ବ୍ରହ୍ମପୁର ସହରରେ ଦିନକୁ ଦିନ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଲୋକଙ୍କୁ କଲବଲ କରୁଛନ୍ତି ମଶା। ତେବେ ମଶାଙ୍କ ଏହି ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ନିୟନ୍ତ୍ରଣ କରିବା ପାଇଁ କିଛି ନୂଆ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ମଶାଙ୍କୁ ଦମନ କରିବା ପାଇଁ ଏବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ହିଁ କିଛି ଏହିଭଳି କରାଯାଇଛି ଯେ ଦୁଇ ପ୍ରକାରର ମାଛ ଚାଷ କରାଯାଉଛି। ଯେଉଁ ମାଛ ଚାଷଗୁଡ଼ିକ ମଶାଙ୍କ ପ୍ରାଦୁର୍ଭାବକୁ ରୋକିବ, ଅର୍ଥାତ୍ ଏହି ଦୁଇ ପ୍ରକାରର ମାଛକୁ ସହରର ବିଭିନ୍ନ ମଶା ଉପଦ୍ରବ ହେଉଥିବା ସ୍ଥାନରେ ରହିଥିବା ଗଚ୍ଛିତ ଥିବା ନାଳ ପାଣିରେ ଛଡ଼ାଯିବ। ଅର୍ଥାତ୍ ଯେଉଁ ଡ୍ରେନ୍ରେ ଯେଉଁ ନାଳରେ ମଶାଗୁଡ଼ିକ ରହୁଛନ୍ତି ସେହିସବୁ ଜାଗାରେ ଏହି ମାଛଗୁଡ଼ିକୁ ଛଡ଼ାଯିବ, ଯାହାଫଳରେ ରୋଗ ବଢ଼ାଉଥିବା ମଶାମାନଙ୍କ ଲାଭାକୁ ଖାଇ ନଷ୍ଟ କରିବେ ଏହି ଦୁଇ ପ୍ରକାରର ମାଛ। ଜନସ୍ୱାସ୍ଥ୍ୟ ବିଭାଗର ଏହିଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ସହରର ଅନ୍ୟତମ ବଡ଼ ସମସ୍ୟା ହେଉଛି ଏହି ମଶା। ଆଗକୁ ବର୍ଷା ଦିନ ଆସୁଛି, ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ସଙ୍ଗେ ସଙ୍ଗେ ଡେଙ୍ଗୁ ଓ ଚିକେନଗୁନିଆ ଭଳି ରୋଗ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ମଶାମାନଙ୍କ ପ୍ରାଦୁର୍ଭାବ କେମିତି ରୋକି ହେବ ସେଥିପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଏହିଭଳି ଏକ ନୂଆ ପଦକ୍ଷେପ ନେଇଛନ୍ତି। ବିଭାଗର କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇ ପ୍ରକାରର ମାଛ ଚାଷ। ଏହି ଦୁଇ ମାଛ ହେଲା ଗପି ଓ ଗାବୁସିଆ। ଦୁଇ ପ୍ରଜାତିର ମାଛଙ୍କ ନାଁ ହେଉଛି। ଦୁଇ ପ୍ରକାରର ମାଛର ଜୀବନକାଳ ମାତ୍ର ଦୁଇ ମାସ ମଧ୍ୟରେ ହୋଇଥାଏ। ଯେଉଁ ସ୍ଥାନରେ ମଶାଙ୍କ ପ୍ରାଦୁର୍ଭାବ ରହିଥାଏ ସେହି ସ୍ଥାନରେ ଏହି ମାଛକୁ ଛାଡ଼ିଲେ ମଶାମାନଙ୍କ ଅଣ୍ଡାରୁ ଯେଉଁ ଲାର୍ଭା ପ୍ରସ୍ତୁତ ହୋଇଥାଏ ତାହାକୁ ଏହି ଦୁଇ ପ୍ରକାରର ମାଛ ଖାଇଦେଇଥାନ୍ତି, ଯାହାଫଳରେ ସମ୍ପୃକ୍ତ ଲାର୍ଭା ନଷ୍ଟ ହୋଇଯିବା ସହ ଆଉ ଜନ୍ମ ହୋଇନଥାଏ କି ବଂଶ ବୃଦ୍ଧି କରିପାରିନଥାଏ ମଶା। ଏହି ଦୁଇ ପ୍ରଜାତିର ମାଛକୁ ନେଇ ସହରର ବିଭିନ୍ନ ସ୍ଥାନରେ ଛଡ଼ାଯାଇ କିଭଳି କାମ କରୁଛି ତାହା ସର୍ଭେ ମଧ୍ୟ କରାଯାଇଥିଲା, ଏହା ସଫଳ ହୋଇଥିଲା। ତେଣୁ ଏହି ମାଛଗୁଡ଼ିକୁ ବର୍ତ୍ତମାନ ମଶାଙ୍କ ପ୍ରାଦୁର୍ଭାବ ହେଉଥିବା ସ୍ଥାନରେ ଛାଡ଼ିବା ଫଳରେ ମଶା ଦାଉରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ। ବିଶେଷ କରି ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସୃଷ୍ଟି କରିଥିବା ଏହି ମଶାମାନେ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇ ରହିଥିବା ପାଣି ଓ ଧୀରେ ଧୀରେ ଅତିବାହିତ ହେଉଥିବା ପାଣିରେ ମଧ୍ୟ ହୋଇଥାଏ। ତେଣୁ ଏହି ସ୍ଥାନମାନଙ୍କରେ ଯଦି ଏହି ଦୁଇ ପ୍ରକାରର ମାଛକୁ ଛଡ଼ାଯାଏ ତେବେ ମଶାମାନଙ୍କ ପ୍ରାଦୁର୍ଭାବକୁ ରୋକିବା ସହିତ ଡେଙ୍ଗୁ ଓ ମ୍ୟାଲେରିଆ ରୋଗକୁ ମଧ୍ୟ ଲୋକଙ୍କୁ ରକ୍ଷା କରିହେବ। ତେବେ ସହରର ଯେଉଁଠାରେ ନାଳ ପାଣି ଗଚ୍ଛିତ ଅବସ୍ଥାରେ ରହିଛି ମଶାଙ୍କ ପ୍ରାଦୁର୍ଭାବ ସେହିଠାରେ ହିଁ ଅଧିକ ରହିଥାଏ, ତେବେ କେମିତି ତାକୁ ରୋକିହେବ ଏନେଇ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ତେବେ ଏନେଇ କ'ଣ ଅଧିକାରୀ କୁହନ୍ତି, ଆସନ୍ତୁ ଶୁଣିବା। ଦୁଇ ପ୍ରକାର ଫିସ୍ ଅଛି, ଯେଉଁଗୁଡ଼ା ହେଉଛି ଗପି ଆଉ ଗାମ୍ବୁସିଆ ଫିସ୍, ସେଗୁଡ଼ାକୁ ଲାର୍ଭିଭୋରସ୍ ବା ଲାର୍ଭିଭୋରସ୍ ଫିସ୍ ବୋଲି କୁହାହଉଛି। ମଶାର ଯେଉଁ ଅଣ୍ଡାରୁ ଯେଉଁ ଲାର୍ଭା ପିପା ହବ ସେଗୁଡ଼ାକ ୟୁଜୁଆଲି ନାଳରେ ସେମାନେ ଅଣ୍ଡା ଦିଅନ୍ତି। ଆମେ ଯଦି ସେଇଠି ଯଦି ଗୋପୀ ଗାମ୍ବୁସିଆ ଯଦି ଛାଡ଼ି ଦେଇଥିବା ତାହେଲେ ସେଗୁଡ଼ା ସେ ଲାର୍ଭା ଖୁସିରେ ଖାଇବେ, ତାଙ୍କର ବଂଶ ନିପାତ ହେଇଯିବ, ସେମାନେ ଆଉ ଏଡଲ୍ଟ ମସ୍କିଟୋ ହେଇପାରିବେନି। ଜନସାଧାରଣଙ୍କୁ ମଧ୍ୟ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଯେଉଁମାନଙ୍କର ଘର ଚାରିପଟେ ସେ ପ୍ରକାର ଅବସ୍ଥା ଅଛି ଯେଉଁଠି କି ଷ୍ଟାଗ୍ନାଣ୍ଟ ୱାଟର ରହିବାର ସମସ୍ୟା ଅଛି, ସେମାନେ ଏଇ ମାଛକୁ ହେଲ୍ଥ ଡିପାର୍ଟମେଣ୍ଟରୁ ବା ସିଟି ହସ୍ପିଟାଲରୁ ସିଡିପିଓଙ୍କ ପାଖରୁ ନେଇପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ପରୀକ୍ଷା ଯୋଡ଼ିଛନ୍ତି। ପ୍ରଦୀପ୍ତ, ଏଇ ଯେଉଁ ଦୁଇ ପ୍ରକାରର ମାଛକୁ ବର୍ତ୍ତମାନ ସମୟରେ ନାଳ କିମ୍ବା ଡ୍ରେନ୍ରେ ଛଡ଼ାଯାଉଛି ଯେଉଁଠି ମଶାମାନଙ୍କର ବସବାସ ରହିଛି, ତେବେ ଏହା ପ୍ରକୃତରେ କାମରେ ଆସିବ କି? ମଶାମାନଙ୍କ ବଂଶବୃଦ୍ଧି ରୋକିବାରେ ଏହା କାମ ଦେବ କି? ହଁ ଦେଖନ୍ତୁ ଲିପି, ଆମେ ଏଠି କହିପାରିବା ଯେ ବ୍ରହ୍ମପୁରର ଗୋଟେ ଅନ୍ୟତମ ବଡ଼ ସମସ୍ୟା ହେଉଛି ମଶା, ଆଉ ବର୍ଷ ତମାମ ମଶା ଲାଗି ରହେ ଏଠି, ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲେ। ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ଏ ଯେଉଁ ଏଡ଼ିସ୍ ଭଳି ମଶାଙ୍କର ଜନ୍ମ ସୃଷ୍ଟି ହୁଏ, ଯାହାଦ୍ୱାରା କି ଯେଉଁ ଡେଙ୍ଗୁ ମ୍ୟାଲେରିଆ ଚିକେନଗୁନିଆ ଭଳି ବହୁତ ମାନେ ବିଭିନ୍ନ ପ୍ରକାର ମଶା ସୃଷ୍ଟି ହୁଅନ୍ତି ଆଉ ରୋଗରେ ଲୋକଙ୍କୁ ଆକ୍ରାନ୍ତ କରନ୍ତି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଓ ଆମର ଯେଉଁ ବ୍ରହ୍ମପୁର ମହାନଗର ନିଗମ ଅଛି, ଉଭୟଙ୍କର ଚେଷ୍ଟାରେ ଗୋଟେ ଅଭିନବ ପ୍ରୟାସ ଜାରି ହେଇଛି ଯେଉଁଟାକି ମଶାର ବଂଶକୁ ନିପାତ କରିହେବ। ଦୁଇ ପ୍ରକାର ମଶା ଅଛନ୍ତି, ଗୋଟେ ହେଉଛି ଆମର ଗୋପି ମଶା, ଅନ୍ୟଟି ହେଉଛି ଗଙ୍ଗସିଆଲ ମଶା।
ए दुईटी मशाकु जदि आमे पानी रे छाड़िबा जोठी आमर बही जाउतो पानी सेथिरे होबनी जोठी पानी जमिकि थिबो से जागार जदि मशाकु छाड़ा जाय सेमाने तार लाबा गुडा को खाइ दियंती जा द्वारा तार वंश विस्तार होइ परिबनी सेठी हि सेमानकर वंश निपात होइ जे एथिपय चेष्टा करचनी आरो परीक्षा भी करा जायछि ब्रह्मपुर रे जो जनस्वास्थ्य विभाग अछि सेठारे दुईटी सेमानकर गुडे सान परीक्षामूलक भाबे दुईटी स्टैंड रखचंदी जोथिरे कि माछकु छाड़ा जायछि मशाकु भी छाड़ा जायछि तो से किपरि खाउछि तार भी परीक्षामूलक भाबे सेमान देखैछंती एहाकु आशा रख जे आगामी दिन में जो बर्षा दिन आसो आगामी दिन में जो मानने रोगागुरा मानने चिकन कुनिया हो कि डेंगू हो कि अन्य प्रकार विभिन्न प्रकार मेलेरिया जो रोग आक्रांत होगा जाऊँगी रोक से आशा रखिंट या सहित तो नाल नर्दमा गुड़ाक भी सफा करने को आज जहाँ आम डाक्टर सतोष महापाड़ी सह कथबार्ता करूँ सी कह अनुसार यह तो गोटे प्रयास चलती किछिटा मात्रा रे सक्सेस हेछि सेमाने जहाँ देखिछन्ति आउ किछिटा जो सक्सेस करिया पड़ियो संपूर्ण भाव जतळ मशा को निपात करिया पड़ियो सेतबेले जनसाधारण भी सचेतन रहिबा को पड़ियो कारण जनसाधारण भी ओलिया एपटे सेपटे न पके कि नाळर पकेले तार असुविधा हुए पानी गुडा का जाम होइक रहे पानी जाम हेले मशा सृष्टि होती बहिबा पानी रे केबे भी पानी माने मशा जन्म हे पारिबे नै बहिबा पानी रे केबे आमे जो माछ भी छाड़ी पारिबाने सेति पई कथा बय पानी बही के जाउ थो जो पानी जमिथियो माछ रहिछंती गपी ओ गांबुसिया को वर्तमान समय रे केउ केउ स्थान रे छोडा जाय छी केउ केउ नाळ रे छोडा जाय छी हाल में आमे कहि परिवा जे ब्रह्मपुर महानगर निगम रे 42 गोटी वार्ड अछि केवल एबे चली महानगर निगम भितर से 25 गोटी वार्ड में स्थान चिन्हट कर सब नाल नुह जो नाल पानी जमी रही पानी जोटी फ्लो हो पारनी से भाया जगार 25 गोटी वार्ड में यू छड़ा जा तो जो मशा लाब्रा गोड़ा को खाई दिखती द्वारा से वंश विस्तार करें से 25 गोटी वार्ड में चली जारी रही यापर ब्लॉक आड़े से गति करेंगे परीक्षामूलक भाव ब्लॉक गुड़ाक भी साधारण लोक चाहिए भी नहीं पारे आज से जो सतोष पाड़ी कहते एडीएम सतोष पाड़ी जहाँ कहते से मागि नहीं पारे मागणार से दि जाए से घरे जो से पा जमी रोचे जो मशा हबार संभावना अच्छे से जगह गुड़ाक ये माछ गुड़ाक छाड़े मशा तार वंश वृद्धि कर संभावना अच्छे से दुई प्रकार माछ को छड़ा जाउछि जे मशा उपरे केमिति रोक लगा जाय पारिबो बहुत बहुत धन्यवाद प्रदीप्त आपणकर अधिक सूचना पाई।